ସମୟଟା ମୋ ସାଙ୍ଗରେ ଏମିତି ବାଦ ସାଜିଲା ଯେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ସାନ ବୋହୂଟାକୁ ମଣିଷ ଗଛର ଛାଇ ଦେବି ବୋଲି ମୋ ଘରକୁ ଆଣିଥିଲି, ହେଲେ କୁଆଡ଼େ ଗଲା? ମୁଁ ତାକୁ ଖୋଜି ପାଉନି, ପାଉନି ତାକୁ ଖୋଜିକି। ସୁର ବାବା, ବାବା ଆପଣ ଏଠି? ଆରେ ମୁଁ ତ ଏଠି ସେଠି ସବୁଠି, ହେଲେ ତୁ ଏଠି କ'ଣ କରୁଛୁ? ଅଡ଼ାଉ କରିବି ବାବା, ହଜି ଯାଇଥିବ ମୋର ସେଇ ପ୍ରିୟ ମଣିଷ ମାନଙ୍କୁ ଖୋଜୁଛି। ଆରେ କାହିଁକି ଖୋଜୁଛୁ, କ'ଣ ପାଇଁ ଖୋଜୁଛୁ? ବାରମ୍ବାର ଦଂଶନ କରି ସାରିଲା ପରେ କି ଆଶା ରଖିଛୁ, କି ପ୍ରତିଦାନ ପାଇବୁ? ମୋର କିଛି ଦରକାର ନାହିଁ ବାବା, ସେଇମାନେ ଖୁସିରେ ରୁହନ୍ତୁ, ତାଙ୍କରି ଖୁସିରେ ମୋ ଖୁସି। ଆରେ ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ, ସ୍ୱାର୍ଥ ସରିଗଲା ପରେ କେହି କାହାର ନୁହନ୍ତି। ପୁଅ ବାପକୁ ଚିହ୍ନି ପାରେ ନା, ମାର ସାତ ଶ୍ୟାମ୍ପଳ ତ ତା ପାଇଁ ପର ହେଇଯାଏ। ସବୁ ମୋ ଭାଗ୍ୟ ଫଳ ବାବା, ବୋହୂମା ଯଦି ମୋ ପାଖକୁ ଫେରି ଆସନ୍ତେ ତାହେଲେ ମୁଁ ଟିକେ ଶାନ୍ତିରେ ମରିବାର। ମିଳିବ, ନିଶ୍ଚୟ ମିଳିବ। ତୁ ଗୋଟେ କାମ କର, ଏଇ ପାଖରେ ବାବାଙ୍କ ଆଶ୍ରମ, ତୁ ସେ ଆଶ୍ରମ ପାଖକୁ ଆ, କାଲି ସକାଳେ ଆମେ ପୂଜା କରିବା, ପୂଜା କରି ସାରିଲା ପରେ ତୋ ବୋହୂକୁ ଆମେ ଖୋଜିବାକୁ ବାହାରିବା। ମୋ ମନ କହୁଛି ଆମେ ପଦ୍ମାକୁ ନିଶ୍ଚୟ ପାଇଛୁ। ନିଶ୍ଚୟ ଯିବି ବାବା, ନିଶ୍ଚୟ। ଠିକ୍ ଅଛି, ଏ କଥାଟା ମନେ ରଖ, ପାଖରେ ବାବାଙ୍କ ଆଶ୍ରମ, ମୁଁ ଆସୁଛି। ମନେ ରହିଲା ବାବା। ହେ ସାଧୁ ବାବା, ତମ ପାଦ ତଳେ ମୋର କୋଟି ପ୍ରଣାମ, ମୋ ସାନ ବୋହୂକୁ ମୋତେ ଫେରେଇ ଦିଅ, ମୋ ସାନ ବୋହୂକୁ ମୋତେ ଫେରେଇ ଦିଅ। ଏ ଗାଡ଼ିବାଲା, ଏଇ ଓଭରବ୍ରିଜ ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆଉ ଟିକେ ଡେଡ୍ ବଡ଼ଟା ପୋଲ ଉପରେ ତଳକୁ ନେଇ ଆସିବ। ନାଇଁ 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 ବାବୁ, ମୋ ଗାଡ଼ିରେ ମୁଁ ଶବ ନିଏନି, ଆପଣ ଆଉ କାହାକୁ କୁହନ୍ତୁ। ଦେଖ ଏଠି ଗାଡ଼ି ଆଉ କିଛି ଦେଖାଯାଉନି, କେବଳ ତମ ଗାଡ଼ି ଅଛି, ପ୍ଲିଜ ଏତିକି ଟିକେ ସାହାଯ୍ୟ କର। ନାଇଁ ଆଜ୍ଞା, ମୁଁ ପାରିବିନି। ଦେଖ ଡେଡ୍ ବଡ଼ିଟା ଯଦି ତମ ନିଜ ଲୋକ କାହାର ହେଇଥାନ୍ତା, ତମେ କ'ଣ ମନା କରିପାରିଥାନ୍ତ? ଆପଣ ସେମିତି କୁହନ୍ତୁନି ବାବୁ, ମୁଁ ଯିବି, ମୁଁ ଆଣିବି, ଆଣିବି, ଚାଲ ଆସନ୍ତୁ, ଆସନ୍ତୁ। ବାବୁ, ହଁ ବାବୁ, ଗୋଟେ କଥା ପଚାରିବି? ହଁ ପଚାର। ଏ ଶବଟାର ମୁହଁ ଘୋଡ଼ା ଯାଇଛି। ଆଚ୍ଛା, ମୁଁ ଯେତେବେଳେ ମୋ ଗାଡ଼ିରେ ଶବଟାକୁ ନେଉଛି, ମୋତେ କାହିଁକି ଲାଗୁଛି ଏ ଲୋକଟା ସହିତ ମୋର କୋଉ ଜନ୍ମର ରକ୍ତ ସମ୍ପର୍କ ଅଛି? ମୁଁ ଟିକେ ତା ମୁହଁ ଦେଖିପାରିବି, ନହେଲେ ଅଫସୋସ ରହିଯିବ। ଠିକ୍ ଅଛି ଠିକ୍ ଅଛି, ଦେଖିପାରିବେ। ଏ ଦେଖ ସେ ଲୋକଟା, ଆପଣ ମୋତେ ମୁହଁ ଲୁଚାଉଛନ୍ତି କାହିଁକି? ଭାଗ୍ୟଟା ଯେତେବେଳେ ମୋ ଉପରେ ଦାଉ ସାଧିଛି, କୋଉ ମୁହଁ ନେଇ କାହାକୁ ଦେଖା କରିବି? ମାନେ ପୂଜାଟା ଏତେ ତଳକୁ ଖସିଗଲା ଯେ ମୋ ମୁଣ୍ଡଟା ଆଉ ତଳକୁ ଉଠୁନି। ଆରେ ପୂଜା ସବୁବେଳେ ପବିତ୍ର, ମୋ ବଡ଼ ଭାଇ ତାଙ୍କୁ ଧମକ ଦେଇ ମିଛର ବଦନାମ କରିଥିଲେ, ଆଉ ତାଙ୍କର ଗୋଟେ ହାତ କଟିଗଲା ପରେ ମୋ ବଡ଼ ଭାଇ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ବିଚାରି ବିଚାରି ମୋ ଗେଲି ଭଉଣୀଟା ପାଇଁ ମୁଁ କେତେ ଗାଳି କରିଛି ତାକୁ, ମୁଁ ତାକୁ କେତେ ଗାଳିଛି, ତମେ ତାକୁ ତମେ ତାକୁ ବୁଝେଇ ଦେବ, ତମେ ଟିକେ ବୁଝେଇ ଦେବ। ମୋ ମୋ ସାନ ଭାଇର ଶବ ନେଇ ମୁଁ କୁଆଡ଼େ ଯିବି? ଆକାଶ ବଞ୍ଚିଛି, ଆକାଶ ବଞ୍ଚିଛି, ତାକୁ ମେଡିକାଲ ନେଇଯିବା, ଯେତେ ରକ୍ତ ଦରକାର ହବ ମୁଁ ଦେବି, ତାକୁ ମେଡିକାଲ ନେଇଯିବା। ଠିକ୍ ଅଛି ଠିକ୍ ଅଛି, ମୁଁ ଗାଡ଼ି ଦେଖୁଛି, ତାକୁ ମେଡିକାଲ ନେଇଯିବା, ମେଡିକାଲ। ଇଷ୍ଟର୍ନ ଅପେରା, ଇଷ୍ଟର୍ନ ଅପେରା।